ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇକି ଆସିଲା ଦୁଇଟି ବଡ଼ ଅପଡେଟ୍। ଯଦି ଆପଣଙ୍କର ପାଖରେ ଗୋଟିଏ ରାସନ କାର୍ଡ ଅଛି, ଆପଣମାନେ ମାଗଣା ରାସନ ପାଉଛନ୍ତି, ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତେବେ ତୁରନ୍ତ ଇ କେୱାଇସି କରିନିଅନ୍ତୁ। ନଚେତ୍ ଆପଣଙ୍କର ରାସନ କାର୍ଡ କାଟିଦେବେ ସରକାର। ଆସନ୍ତା ମାସଠୁ ଆପଣମାନେ ମାଗଣା ରାସନ ପାଇପାରିବେନି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ଘୋଷଣା, ଯୋଉ ହିତାଧିକାରୀ ମାନେ ଏଇ ମାସ ଶେଷ ସୁଦ୍ଧା ଇ କେୱାଇସି ନ କରନ୍ତି, ସେମାନଙ୍କର ରାସନ କାର୍ଡ କାଟିଦେବେ। ଆସନ୍ତା ମାସଠୁ ସେମାନଙ୍କୁ ଆଉ ମାଗଣା ରାସନ ମିଳିବ ନାହିଁ। ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ 15 ଲକ୍ଷରୁ ଅଧିକ ହିତାଧିକାରୀ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ତେବେ କୋଉମାନେ ଇ କେୱାଇସି କରିନଥିବେ ଭାବୁଛନ୍ତି ଆପଣମାନେ? ନା, ଯୋଉମାନେ ଦେଖନ୍ତୁ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କର ନେଟୱାର୍କ ପ୍ରୋବ୍ଲେମ ରହୁଥିବ, ସେମାନେ ମଧ୍ୟ ଇ କେୱାଇସି କରିପାରିନଥିବେ। ଆଉ ଯୋଉ ଭାଇମାନେ ବାହାରକୁ ଯାଇକି କାମ କରୁଛନ୍ତି, ସେମାନେ ମଧ୍ୟ ଇ କେୱାଇସି କରିନଥିବେ। ଆଉ ଯୋଉମାନେ ତ ଦେଖନ୍ତୁ ବଡ଼ ବଡ଼ ଚାକିରିଆ ମାନେ ଜାଲିଆତି କରିକି ସେମାନେ ମାଗଣା ରାସନ ନେଉଛନ୍ତି, ସେମାନେ ମଧ୍ୟ ଇ କେୱାଇସି କରିନଥିବେ। ଯଦି ଆପଣମାନେ ଏଇ ମାସ ଶେଷ ସୁଦ୍ଧା ଇ କେୱାଇସି ନ କରନ୍ତି, ତେବେ ଆପଣମାନେ ଆଗକୁ ଆଉ ମାଗଣା ରାସନ ପାଇପାରିବେନି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ଘୋଷଣା, ଯୋଉ ହିତାଧିକାରୀ ମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ। ଦ୍ୱିତୀୟ ଅପଡେଟଟି ହେଉଛି କ'ଣ ନା, ଦର୍ଶକ ବନ୍ଧୁ, ଏଣିକି ମୁଣ୍ଡ ପିଛା ମିଳିବ 10 କେଜି ଚାଉଳ। ଦେଖନ୍ତୁ, ଅପଡେଟ ମଧ୍ୟ ଆସିଯାଇଛି। ଯଦି ଆପଣମାନେ ଗୋଟିଏ କାର୍ଡରେ 2 ଜଣ ହିତାଧିକାରୀ ପ୍ରତ୍ୟେକ ମାସ 5 5 10 କେଜି ଲେଖାଏଁ ରାସନ ପାଉଥିଲେ, ଏଣିକି 10 10 20 କେଜି ରାସନ ପାଇପାରିବେ। ସରକାର ଏ ନେଇ ଚିନ୍ତିତ ଅଛନ୍ତି ଆପଣଙ୍କର ରାସନକୁ ବଢେଇବା ପାଇଁ। ଯଦି ସରକାର ବଢେଇ ଦିଅନ୍ତି, ତେବେ ଆପଣମାନେ 10 କେଜି ଲେଖାଏଁ ପାଇପାରିବେ ରାସନ। ତ ଏପର୍ଯ୍ୟନ୍ତ ତ କୌଣସି ଘୋଷଣା କରିନାହାନ୍ତି ସରକାର ଆପଣଙ୍କର ରାସନ ବଢିବ କି ନାହିଁ। ଯଦି ବଢେଇ ଦିଅନ୍ତି, ତେବେ ଆପଣମାନେ 10 କେଜି ଲେଖାଏଁ ରାସନ ପାଇପାରିବେ। ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ କୌଣସି ଅପଡେଟ ଆସିନି। ଯଦି ଆସିଯାଏ, ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣମାନେ ସର୍ବପ୍ରଥମେ ପାଇପାରିବେ ଯେ ଆପଣଙ୍କର ରାସନ କାର୍ଡରେ ଆଉ 5 କିଲୋ ଚାଉଳ ବଢା ଯାଇଛି ନା ନାହିଁ। ତ ଆମ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓକୁ ଲାଇକ୍ କରିନେବେ। ଏମିତି ଭିଡ଼ିଓର ସବୁଦିନ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ବେଲ୍ ଆଇକନ୍ ନୋଟିଫିକେସନକୁ ଅଲରେ ସିଲେକ୍ଟ କରିକି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।